गजपति जिला सदर महकुमा पारला खेमुंडी स्थित पारला महाराज अमलर पुरातन जगन्नाथ मंदिर नवीकरण कार्यर प्रथम पर्यायर कार्य शेष सोपान पहुंची। ଏହି ଅବସରରେ ଭିତ୍ତିଭୂମିର ଶେଷ ଶିଳା ସ୍ଥାପନ ସମୟରେ ପାରଳା ରାଜକୁମାରୀ କଲ୍ୟାଣୀ ଦେବୀ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ସେହିପରି ଏହି ପ୍ରଥମ ପର୍ଯ୍ୟାୟରେ ସମସ୍ତ ଅନୁଦାନ ଯୋଗାଯାଇଥିବା ବିଶିଷ୍ଟ ବ୍ୟବସାୟୀ ଦୁର୍ଗା ମାଧବ ଏଥିରେ ଉପସ୍ଥିତ ଥିଲେ। ଏହି ପୁରାତନ ମନ୍ଦିର ଦୀର୍ଘ ଦିନ ହେବ ନବୀକରଣ ପାଇଁ କାର୍ଯ୍ୟ ଚାଲିଥିଲା ବେଳେ ଏହା କିପରି ଶେଷ ହେବ ସେଥିପାଇଁ ବହୁ ସଂଖ୍ୟକ ଭକ୍ତ ଯୋଗ ଦେଇଥିଲେ। ମନ୍ଦିର ପରିସରରେ ଦୀପ ଧୂପ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହି ପୁରାତନ ଜଗନ୍ନାଥ ମନ୍ଦିରର ଓଡ଼ିଶାର ନବନିର୍ମାତା ପାରଳା ମହାରାଜଙ୍କ ଏକ ଐତିହାସିକ କୃତିତ୍ୱ ଭାବେ ବେଶ ପରିଚିତ ଅଟେ। ପାରଳା ଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।